ଆମର ଏ ସନ୍ଧ୍ୟାକୁ ଟିକେ ଚକୋଲେଟ ବନେଇବାକୁ ହେଲେ ଆସନ୍ତୁ ବନେଇବା ମକା ଚାଟ୍। ମୁଁ ଆଜି ଗୋଟାଏ ମକାର ଚାଟ୍ ବନେଇବି, ତାକୁ ଆମେ 3 ଜଣ ଖାଇବୁ। ଆପଣ ମାନେ ଭାବୁଥିବେ ନା, ଗୋଟାଏ ମକାକୁ 3 ଜଣ କେମିତି ଖାଇବେ? ତାହେଲେ ଭିଡିଓ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତାହେଲେ ଆସନ୍ତୁ ବନେଇବା ମକା ଚାଟ୍। ଗୋଟାଏ ମକାକୁ ଆଣିଲି, ଭଲସେ ତାକୁ କ୍ଲିନ କରିଦେଲି। ଯେହେତୁ ମତେ ଚାଟ୍ ବନେଇବାର ଥିଲା, ମକା ସବୁ ଗୋଟି ଗୋଟି କେମିତି ଛଡେଇ, ସବୁ ମକାକୁ ଛଡେଇ ସାରିଲା ପରେ ଗୋଟେ ପ୍ଲେଟରେ ତାକୁ ରଖିଦେଲି। ଗ୍ୟାସ ରେ ଗୋଟେ କରେଇ ବସେଇ ଅଳ୍ପ କିଛି ପାଣି ଦେଇଦେଲି। ସେଥିରେ ଅଳ୍ପ ଲୁଣ ପକେଇ ମକାକୁ ସେଥିରେ ପକେଇଦେଲି। 10 ମିନିଟ ପାଇଁ ଛାଡିଦେଲା ପରେ ଏବେ ମୋର ମକା ସିଝା ହେଇଗଲା ରେଡି। ଆପଣ ମାନଙ୍କୁ ମକା ସିଝା ଭଲ ଲାଗେ କି ନାହିଁ, କମେଣ୍ଟରେ ନିହାତି କହିବେ। ପ୍ରଥମେ ଟମାଟୋକୁ ଟିକ ଟିକ କରି କାଟି ଟମାଟୋ ପକେଇଲି, କାକୁଡି ପକେଇଲି, ପିଆଜକୁ ଟିକ ଟିକ କରି ପକେଇଲି, ଧନିଆ ପତ୍ର କିଛି ପକେଇଲି। ଚାଟ୍ ପାଇଁ ଚାଟ୍ ମସଲା ଟିକେ ଆଡ କଲି। ଚାଟ୍ କୁ ଟିକେ ଟେଷ୍ଟ ବଢେଇବା ପାଇଁ ବିଟ ଲୁଣକୁ ସେଥିରେ ଆଡ କଲି। ଆଉ ଟିକେ ଟେଷ୍ଟି ଆଉ ଚଟପଟା କରିବା ପାଇଁ ଗୋଟେ ଫାଳ ଲେମ୍ବୁକୁ ସେଥିରେ ଚୁପୁଡି ଦେଲି। ଭଲସେ ତାକୁ ମିକ୍ସ କଲା ପରେ ବାଉଲରେ ସାଙ୍ଗେ ସାଙ୍ଗେ ସର୍ଭ କରିଦେଲି। ଆପଣ ମାନଙ୍କୁ ମୋ ମକାର ଚାଟ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।